ଯେମିତି ସେଟା କ'ଣ ବସୁଛି ଆମେ ତା ସଫା ଯେଟା ପଟିଟା ସେଇ ପଟିଟାକୁ ସେମାନେ ମଧ୍ୟ ସେଇ ପଟି ପ୍ଲାଷ୍ଟିକର ବି ସେମାନେ ତିଆରି କରିପାରିବେ ଶିଖିପାରିବେ। ଆଉ ଏ ଭାଇ ତ ଆସିଛନ୍ତି ସବୁ ଜିନିଷ ତିଆରି କରୁଛନ୍ତି। ଆଉ ଏସବୁ ଜିନିଷ ଗୁଡ଼ାକ ସେ ଭାଇକୁ ମୁଁ ଆଉ ଟିକେ ଅନୁରୋଧ କରୁଛି ସେ ତାକୁ ଗୁଡ଼ କରିକି ଗୋଟେ ସେଟ୍ ରଖିଥାନ୍ତୁ ଆମେ ସମସ୍ତେ ଆସିକି ବି ଏହାକୁ ନେଇକି ଆମ ବିଦ୍ୟାଳୟମାନଙ୍କ ଭିତରେ ରଖିବା। ବହୁତ ଜିନିଷ ବଢ଼ିଆ ଜିନିଷ ଏଗୁଡ଼ାକ ପିଲାମାନଙ୍କୁ ଦେଖେଇଲେ ପିଲାମାନେ ବହୁତ କିଛି ଆକୃଷ୍ଟ ହେବେ ଏବଂ ପେଣ୍ଟିଂ କରାହବ ସେ ୱାଟର କଲର ସେଇ ସବୁ ଜିନିଷ ଗୁଡ଼ାକ ବହୁତ କିଛି କହିଲେ ଯେ 1000 ଟଙ୍କାରେ ଯଦି ଆମେ ଘିନି ଆସିବା ତାର ବହୁତ କିଛି ଜିନିଷ ହେଇପାରିବ। ତ ଆଜି ଆମେ ଏଇ ବହୁତ ବଢ଼ିଆ ବହୁତ ଜିନିଷ ଶିଖିଲୁ। ଆଉ ଦିଦିମାନେ ବି ବହୁତ କିଛି ଆଣିଛନ୍ତି। ଆସନ୍ତୁ ଆପଣ କ'ଣ କରୁଛନ୍ତି ଟିକେ ଆସନ୍ତୁ ଆପଣ କ'ଣ କରୁଛନ୍ତି ସେଇଠି ଆପଣ ଏଇଟା ଗୋଟେ ଫୁଲ ଆକୃତିରେ ସଜେଇଛି ଯୋଉଥିରେ ମୁଁ କେବଳ ଜାଗା ହେଲା 9ଟା ଲେଟରକୁ ନେଇକି କରିଲି ଏଥିପାଇଁ କାହିଁକିନା ଏଠାରୁ ଆଇ ପର୍ଯ୍ୟନ୍ତ କରିଛି। ପ୍ରତ୍ୟେକ ଲେଟରରେ ଗୋଟେ ଗୋଟେ ୱାର୍ଡ ହେଇପାରୁଛି କିମ୍ବା ପାଖାପାଖି 2ଟା ଲେଖାଏଁ ରାଇମିଂ ୱାର୍ଡ ବି ରହୁଛି। ପିଲା ଏଥିରୁ ସିଙ୍ଗଲ ଆଲଫାବେଟ୍ ବି ଚିହ୍ନି ପାରିବେ, ବହୁତ ୱାର୍ଡ ବି ପଢ଼ିପାରିବେ। Fan up for dancer man. দুই দুগুণে চ্যালেঞ্জে বুঝে এই মধ্যে পিন হলো বাকি পিন রয়েছে পিন দেখি সেটা ভুলে যাবে দুই তাহলে 2 3 6 2 2 8 9 পিন দিয়ে ধরে পড়ে আর তো ম্যাডাম এটা এই যে রুটু চক্র মাসে ম্যাডাম ଗୋଟେ ପାଠ ଦେଖେଇ ଦଉତେ ଆଜି ଆଠେ ଖଣ୍ଡ ଭଲ ଋତୁ ଚକ୍ର ଏଇଠି 6ଟା ଋତୁ ଆଉ କୋଉ ଋତୁରେ ଓଡ଼ିଆର ମାସ ଆଉ ଇଂଲିଶରେ ମାସ এটা আউটে সেটি জুড়ে আছে লেখা সেটি রইব ସେ ଓଡ଼ିଆ ମାସ ଇଂରାଜୀ ମାସ ଅକ୍ଷର କଳସଟା ପିଲାମାନେ ଟିକେ ଅକ୍ଷର ଦେଖିଲେ ଜାଣିଲେ ଆଉ ଶବ୍ଦ ବି କରିପାରିବେ। Muy media. ବିଭିନ୍ନ ପ୍ରକାର ଫଳ ପାଇନାପଲ୍ କରାହେଇଛି ଏଥିରେ ସଂଖ୍ୟା ଲେଖା ହେଇଛି 30ରେ ଆଉ ସଂଖ୍ୟା ଏଥିରୁ ପିଲାମାନେ ଦେଖିପାରିବେ ଆଉ ଟିକେ ଆଟ୍ରାକ୍ଟିଭ ଲାଗିବ ପିଲାମାନଙ୍କ ଖାଇକି ଗାଡ଼ିକେ ତାର ସ୍ୱାଦ କରିବା ପାଇଁ ଟିକେ ଦେଖି କରିଥିଲେ ବଢ଼େଇଛି ଆଉ ଏବେ ଆମର ଆଜି ଏଇ ଯେଉଁ କର୍ମଶାଳାରେ